ଯାହା ହଉ ଗୋଟେ ବକରା ମିଳିଗଲା। ପୁଅ ଏତେ ଦୂରରୁ ଆସିଛ, ଚଟରେ ବସିବ ନା ଚେୟାରରେ ବସିବ? ଚଟରେ ବସିଲା ଭଳିଆ ଦେଖାଯାଉଛି। ହଉ ହଉ ହଉ। ଆରେ ଭଙ୍ଗା ସେ ଚେୟାରଟା ନେଇକି ଆଇଲୁ ରେ। ନା ନା ଥାଉ ଚଟରେ ବସିବି। ହଉ ହଉ। ଆରେ ଛିଣ୍ଡା ସେ ଚଟଟା ନେଇକି ଆସେ। ଥାଉ ମୁଁ ତଳେ ବସିବି। ଆଚ୍ଛା ପୁଅ, ତମ ଘରେ ଆଉ କିଏ କିଏ ଅଛନ୍ତି? ଆମ ଘରେ ମୁଁ ଆଉ ଆମ ବାପା। ଆଚ୍ଛା, ତମ ବାପାଙ୍କ ନାଁ କଣ କହିଲ? ଓସି। ଓସି ମାନେ କଣ ପୁଅ? ଆଚ୍ଛା ପୁଅ, ତମ ନାଁ ତାହେଲେ କଣ? ବିସି। ବିସି ମାନେ କଣ? ବକା ଚୋଦା। ଆଚ୍ଛା ପୁଅ, ତମେ କଣ କର? ମୁଁ ଗୁଳି ଚଲାଏ। ଆଚ୍ଛା ପୁଅ, ତମ ଆର୍ମିରେ ଅଛ? ନା ମୁଁ ଫ୍ରି ଫାୟାର ଖେଳେ। ଆରେ ଓହୋ ପୁଅ, ତମେ କାମ କଣ କର? ମୁଁ ଉଡାଏ। ତମେ କଣ ଏରୋପ୍ଲେନ ଉଡା? ନା ମୁଁ ବାପାଙ୍କ ପଇସା ଉଡାଏ। ଆରେ ପୁଅ, ଏତେ ଦୂରରୁ ଆସିଲଣି, ଚା ପିଇବ ନା କ୍ଷୀର ପିଇବ? ତ କ୍ଷୀର ନ ଦେଇ ଚା ଯାଚୁଛ? ହଉ। ଆରେ ମଲା, ମଇଁଷି କ୍ଷୀର ଟିକେ ଯାହା ଗରମ କରିକି ଆଣେ। ଥାଉ ମୋ ପେଟ ଗ୍ୟାସ୍ ହେଇଯାଇଛି, ଚା ଦିଅ ଟିକେ ପିଇବା। ହଉ। ଆରେ ମହିଳା, ଚା ଟିକେ ଗରମ କରିକି ନେଇ ଆସିବୁ। ନା ଥାଉ ମଉସା, ମୋ ପେଟ ଗୁଳୁଗୁଳୁ ହଉଛି, ମୋର କିଛି ପିଇବା ଦରକାର ନାହିଁ। ହଉ ମଉସା, ତମ ଝିଅକୁ ଟିକେ ଡାକୁନ। ଏଇ ଗୋଟେ କଥା। ଆରେ ମଲା, ଭୁତୁଣୀ ସଜ କରିସାରିଲୁଣି? ହଉ ତାକୁ ନେଇକି ଶଳା କି ପାଗଳା ବୁଢା ଗୋଟେ ଭୁତୁଣୀ ସହ ମୋର ବାହାଘର କରୁଛି।